ଶିବ ଓ ପାର୍ବତୀଙ୍କର ବିବାହ ସମ୍ପନ୍ନ। ସମ୍ବଲପୁର ଶୀତଳଷଷ୍ଠୀ ଅବସରରେ କାଲି ବିଳମ୍ବିତ ରାତିରେ ଦେବାଧିଦେବ ମହାଦେବ ଓ ଜଗତଜନନୀ ପାର୍ବତୀଙ୍କର ଲୌକିକ ବିବାହ ସମ୍ପନ୍ନ ହୋଇଛି। ବିବାହ ପରେ ବେଦୀରେ ବରବେଶୀ ଶିବ ଓ ନବବଧୂ ପାର୍ବତୀଙ୍କର ବିରାଜମାନ କରିଛନ୍ତି। କରୋନା କଟକଣା ଯୋଗୁଁ ଏହି ମାଙ୍ଗଳିକ କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ ଆୟୋଜିତ ହୋଇଛି। ଆସନ୍ତାକାଲି ନବପରିଣିତ ଦେବଦମ୍ପତି ଦର୍ଶନ କାର୍ଯ୍ୟକ୍ରମ ରହିଛି। ତାଲାବନ୍ଦ ସମୟରେ ଶୀତଳଷଷ୍ଠୀ ପଡ଼ିଥିବାରୁ ଏ ବର୍ଷ ମଧ୍ୟ ମହାଦେବଙ୍କର ବରାନୁଗମନ ଶୋଭାଯାତ୍ରା ଆୟୋଜିତ ହୋଇନାହିଁ। ଶୀତଳଷଷ୍ଠୀର ମୁଖ୍ୟ କାର୍ଯ୍ୟକ୍ରମ ଶିବ ବିବାହ ଶିବାଳୟ ପରିସରରେ ନିରାଡମ୍ବର ଭାବରେ ଆୟୋଜିତ ହୋଇଛି। କେବଳ ବରପକ୍ଷ, କନ୍ୟାପକ୍ଷ, ପଣ୍ଡିତ, ସୀମିତ ସଂଖ୍ୟକ ଷଷ୍ଠୀ କମିଟି କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଏହି ମାଙ୍ଗଳିକ କାର୍ଯ୍ୟ ଉପସ୍ଥିତ ହୋଇଛି। କେବଳ ମନ୍ତ୍ରପାଠ, ଶଙ୍ଖ ଓ ଘଣ୍ଟଧ୍ୱନି ଏବଂ ହୁଳୁହୁଳି ମାଧ୍ୟମରେ ମହାଦେବଙ୍କର ପାଣିଗ୍ରହଣ କରିଛନ୍ତି। ମଙ୍ଗଳବାର ରାତିରେ ମହାଆଳତୀ ପରେ ବରବେଶୀ ଶିବ ଓ ବଧୂରୂପୀ ପାର୍ବତୀଙ୍କୁ ବାହାବେଦୀକୁ ନିଆଯାଇଥିଲା। ନନ୍ଦପଡ଼ାର ବରମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ ବରପିତା ରାମଚନ୍ଦ୍ର ମିଶ୍ରଙ୍କ ଉପସ୍ଥିତିରେ ବୈଦ୍ୟନାଥ ଛକର ଗୋପାଳ ସାହୁ ଓ ପ୍ରମିଳା ସାହୁଙ୍କୁ କନ୍ୟାଦାନ କରିଛନ୍ତି। ସେହିପରି ଝାଡ଼ୁଆପଡ଼ାର ଲୋକନାଥ ବାବା, ବଡ଼ବଜାର ଶୀତଳେଶ୍ୱର ବାବା, ଅଷ୍ଟଶମ୍ଭୁ ପୀଠ ମାନେଶ୍ୱର ମାନ୍ଧାତା ବାବାଙ୍କ ସମେତ ସମ୍ବଲପୁରଠାରେ ଥିବା ବିଭିନ୍ନ ମହାଦେବୀ ପୀଠରେ ଶିବ ବିବାହ ନୀତି ନିରାଡମ୍ବର ଭାବେ କାଲି ସମ୍ପନ୍ନ ହୋଇଛି। ଅଭିଷେକ ପୁରୋହିତ ଫର୍ କମନ୍ ଟାଇମ୍।